ଗୋଟିଏ ମାଆଠୁ ଦୁଇଟି ପୁଅ ଜନ୍ମ ହୁଅନ୍ତି। ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବଢ଼େ। ଆଉ ୟା କପଡ଼ା ସିଏ ପିନ୍ଧେ, ତା ଖାଇବା ଇଏ ଖାଇଦିଏ। ଏଇଭଳି ହଉ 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 ସମୟ ବଢ଼ି ଚାଲେ। ଧୀରେ ଧୀରେ ସେମାନେ ବଡ଼ ହୁଅନ୍ତି। ତାପରେ ସେମାନଙ୍କର ଯେତେବେଳେ ବାହାଘର ହୁଏ, ସେତେବେଳେ କ'ଣ ହୁଏ? କପଡ଼ା ଅଲଗା ହୁଏ, ଘର ଅଲଗା ହୁଏ, ସମ୍ପର୍କ ଛିନ୍ନ ହୁଏ। ହେଲା, ଲୋକ ଯେତେବେଳେ ପଚାରନ୍ତି କ'ଣ ତାଙ୍କ ଭିତରେ ହେଲା ଯେ ସମ୍ପର୍କ ତାଙ୍କର ଛିନ୍ନ ହେଇଗଲା, ନା ଲୋକେ କହନ୍ତି ତାଙ୍କ ଘରକୁ ନୂଆ ବୋହୂ ଆସିଲା ତ, ସେ ହିଁ ଘର ଭାଙ୍ଗିଦେଲା। କିନ୍ତୁ ପ୍ରକୃତରେ ନୂଆ ବୋହୂ ଘର ଭାଙ୍ଗେ କି ବାପା ମା ଭିନ୍ନ ହେବା ପାଇଁ ପ୍ରବର୍ତ୍ତାନ୍ତି, ବା ବନ୍ଧୁବାନ୍ଧବ, କୁଣିଆ ମୈତ୍ର କି କହନ୍ତି ଯେ ତାଙ୍କ ଭିତରେ ସମ୍ପର୍କ ଛିନ୍ନ ହଉ ବୋଲି? ତେଣୁକରି ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ଥାଳିରେ ସମସ୍ତେ ଖାଉଥାନ୍ତି, ସେତେବେଳେ ସମ୍ପର୍କ ନିବିଡ଼ ହୋଇକି ଥାଏ। ଯେତେବେଳେ ଥାଳି ଅଲଗା ହୁଏ, ଯେତେବେଳେ କପଡ଼ା ଅଲଗା ହୁଏ, ଯେତେବେଳେ ଭାବନା ଅଲଗା ହୁଏ, ସେତେବେଳେ ସବୁ ଜିନିଷ ଅଲଗା ହେଇଯାଏ। ଲୋକ କହନ୍ତି ଯେ ନୂଆ ବୋହୂ ଘର ଭାଙ୍ଗିଦେଲା। ପ୍ରକୃତରେ ଆମେ ଏଇଠି ବୁଝିପାରେନି ଯେ ଘର ଭାଙ୍ଗେ କିଏ? ଧୀରେ ଧୀରେ ଭାବନାଟା ତିକ୍ତ ଲାଗେ, ଆଉ ଧୀରେ ଧୀରେ କଥା କହିବାର ଶୈଳୀ ବଦଳିଯାଏ। ତେଣୁକରି ଆମେ ସବୁବେଳେ କ'ଣ କରେ ନା ଭଗବାନଙ୍କୁ ଦୋଷ ଦେଉ ବା ଭାଗ୍ୟକୁ ଦୋଷ ଦେଉ। ପ୍ରକୃତରେ ଏଇ ସାମାନ୍ୟ ବୁଝାମଣାଟା ନିଜ ଭିତରେ ଠିକ୍ରେ ନ ରହିବାଟା ହେଉଛି ଘର ଭାଙ୍ଗିବାର ମୁଖ୍ୟ କାରଣ।